କାହିଁ କେତେ ଦିନରୁ ଭାବିଥିଲି ଟିକେ ସାବିତ୍ରୀ ସପିଂ ଯିବି ବୋଲି, ତ ସ୍ୱାମୀଙ୍କୁ ରେଡି କରିକି ବାହାରି ପଡିଲି। ସୂର୍ଯ୍ୟ ଦେବତା ମୋର ବୁଲିବାକୁ ସହି ପାରିଲେନି ବୋଲି ତାଙ୍କର ତେଜ ଏତେ ବଢେଇ ଦେଲେ ଯେ ମୋର ସାଙ୍ଗେ ସାଙ୍ଗେ ମୁଡ୍ ସୁଇଙ୍ଗ ହେଇଗଲା। ତ ସ୍ୱାମୀଙ୍କୁ କହିଲି, ଗୋଟେ ଲସି ପିଇଦେବା। ତ ଯାଇକି ଲସି ଟିକେ ପିଇ ଦେଇଥିଲି। ତାପରେ ସ୍ୱାମୀ ପଳେଇ ଯାଇଥିଲେ ଫଳ ଦୋକାନ। ଆଜି ଗୋଟେ ଦିନର ସାବିତ୍ରୀ ପାଇଁ ଫଳର ରେଟ୍ ଏତେ ଯେ ନା ଫଳ ପାଖକୁ ଯାଇ ହଉଛି, ନା ଫଳକୁ ଧରି ହଉଛି। ଲାଗୁଛି ଗୋଟେ ଦିନରେ ଫଳ ଦୋକାନୀ ଭାଇମାନେ ଆଜି ଆମ୍ବାନୀ ବନିଯିବେ। ସେ କହିଲେ, 200 ଟଙ୍କା ଭିତରେ ଆଣିବ, ଆଉ ଅଧିକା ଆଣିବନି। ତ ମୁଁ ସେତିକି ପଇସା କଭର କରିକି ଆଣିଥିଲି। ତାପରେ ପଳେଇ ଆସିଥିଲି ସବୁ ସ୍ତ୍ରୀ ଲୋକମାନଙ୍କର ଆନ୍ ବାନ୍ ସାନ୍ ଦିଲ କି ଜାନ୍, ମାନେ କସ୍ମେଟିକ ଦୋକାନ। ଆଜି ମତେ ମିଳିଯାଇଛି ସୁଯୋଗ ସ୍ୱାମୀଙ୍କ ପକେଟରୁ ପଇସା ଝଡେଇବାର। ସାଙ୍ଗମାନେ, ଆପଣମାନଙ୍କୁ ଏମିତି ସୁଯୋଗ ମିଳୁଛି, ତାକୁ ଜମା ବି ହାତ ଛଡା କରନ୍ତୁନି। ସାବିତ୍ରୀ ପାଇଁ ମମିଙ୍କର ମୋର କିଛି କସ୍ମେଟିକ୍ସ କିଣିଥିଲି। ତାପରେ ପଳେଇ ଆସି ଲୁଗା ଦୋକାନ। ମୋର ଶାଢୀ ଅଛି, ତ ଗୋଟେ ମ୍ୟାଚିଂ ର ବ୍ଲାଉଜ ନଥିଲା, ତ ବ୍ଲାଉଜ ନବା ପାଇଁ ପଳେଇ ଆସିଥିଲି। ଫାଇନାଲି ବ୍ଲାଉଜ ଗୋଟେ ସିଲେକ୍ସନ କରିନେଇଥିଲି। ମୋର ସାବିତ୍ରୀ ସପିଂ କମ୍ପ୍ଲିଟ୍, ତ ମୁଁ ଚାଲିଲି ଏବେ ଘରକୁ। Bye bye, love you, take care. ଦେଖା ହବ ନେକ୍ସଟ ବ୍ଲଗରେ।